Hello friends, welcome to Odia Cat. ଜଙ୍ଗଲଟିର ନାଁ ଆନନ୍ଦବନ। ଜଙ୍ଗଲର ବିଶେଷତ୍ୱ ହେଲା ସେଠାରେ କୌଣସି ମାଂସାଶୀ ଅଥବା ହିଂସ୍ର ପ୍ରାଣୀ ନଥିଲେ, ସମସ୍ତେ ତୃଣଭୋଜୀ ଥିଲେ। ଜଙ୍ଗଲଟି ମଧ୍ୟ ସେତେ ଘଞ୍ଚ ନଥିଲା। ଏହାର ମଝିରେ ବହୁତ ପୁରାତନ ପୋଖରୀଟେ ଥିଲା। ସେଥିରେ ମାଛ, କଙ୍କଡ଼ା ଆଦି ଜଳଶୟର ପ୍ରାଣୀ ବାସ କରୁଥିଲେ। ଗୋଟେ ଗୋଟେ ଧଣ୍ଡସାପ ଦେଖାଯାଉଥିଲେ। ହରିଣ, ଠେକୁଆ, ଛେଳି ଆଦି ଜୀବ ନିର୍ଭୟରେ ସେ ଜଙ୍ଗଲରେ ବୁଲୁଥିଲେ। ପୋଖରୀରୁ ପାଣି ମଧ୍ୟ ପିଉଥିଲେ। ମୋଟାମୋଟି କହିବାକୁ ଗଲେ ସେଠାରେ ବାସ କରୁଥିବା ଜୀବ ମୋହ ଆନନ୍ଦରେ ରହୁଥିବାରୁ ସେ ଜଙ୍ଗଲଟିର ନାଁ ଆନନ୍ଦବନ। ଦିନକର କଥା, ଶୀତୁଆ ସକାଳଟିଏ। ସୁନେଲି ସୂର୍ଯ୍ୟକିରଣ ଚାରିଆଡ଼େ ବିଛେଇ ପଡ଼ିଛି। ଘାସ ଗୁଡ଼ାକ ବେଶ ସବୁଜ ଆଉ କଅଁଳିଆ ଦିଶୁଥାଏ। ଠେକୁଆଟିଏ ସୂର୍ଯ୍ୟକିରଣ ମଜା ନେଉଥିଲା। ଦୂରୁ ବିଲଟିଏ ତା ଆଡ଼କୁ ମାଡ଼ି ଆସିବାର ସେ ଦେଖିଲା। ହଠାତ୍ ସେ ଆଶ୍ଚର୍ଯ୍ୟ ହୋଇ ଯେତିକି ଭୟ କଲା ସେତିକି ସେ ଜାଣିପାରିଲା ଯେ ବିଲୁଆ ତାକୁ ଦେଖି ସାରିଛି। ମାନେ ତା ହାବୁଡ଼ରୁ ଖସିବା ସହଜ ନୁହେଁ। ଆନନ୍ଦବନରେ ଦୁଃଖର କଳା ଛାଇ ମାଡ଼ି ଆସିଲା। ନିଜ ଜୀବନ ତ ଯିବ, ତା ସତିରେ ତା ଜାତି ଭାଇ ତଥା ଅନ୍ୟ ପଶୁମାନେ ଅକାଳରେ ଝରି ପଡ଼ିବେ। ଏତିକି ବେଳେ କିଛି ଉପାୟ ନ ପାଞ୍ଚିଲେ ଆନନ୍ଦବନରେ ଶୋକର ଛାୟା ଖେଳିଯିବ। ଅନ୍ୟ କିଛି ଉପାୟ ନ ପାଞ୍ଚି ସେ ଭଗବାନଙ୍କୁ ସ୍ମରଣ କଲା। ସେତେବେଳକୁ ବିଲୁଆ ତା ପାଖରେ ପହଞ୍ଚି ଯାଇଥାଏ। ବିଲୁଆ ତାକୁ କିଛି କହିବା ପୂର୍ବରୁ ସେ ତାକୁ କହିଲା, ନନା, ଆପଣଙ୍କ ଦର୍ଶନ ଲାଭ କରି ଜୀବନ ଧନ୍ୟ ନାହିଁ। ଆପଣଙ୍କ ପାଦଧୂଳିରେ ଏ ଆନନ୍ଦବନ ପବିତ୍ର ହୋଇଗଲା। ତେବେ କୁହନ୍ତୁ, ମୁଁ ଆପଣଙ୍କ କି ସେବା କରିପାରେ? ଦେଖ ଠେକୁଆ, ବହୁତ ଦିନ ହେଲା ମୋ ପାଟିରେ ଠେକୁଆ ମାଂସ କି ହରିଣ ମାଂସ ବାଜିନି। ଆମ ଜଙ୍ଗଲରେ ସେ ସବୁ ଜୀବ ନାହାନ୍ତି। ଆଜି ଯେ ହଠାତ୍ ତୋ ସହିତ ଦେଖା ହବ ମୁଁ ଆଶା କରିନଥିଲି। ଆଜି ମୁଁ ସୌଭାଗ୍ୟ ଦିନ, ମୁଁ ତତେ ମାରି ତୋ ମାଂସ ଖାଇବି। ଏଇ କଥା ତ ମୋ ହାତରେ ମୋର ମୃତ୍ୟୁ ଯୋଗ ଅଛି ବୋଲି ମୋ ଜାତକ ଦେଖି ମୋତେ ସେଦିନ ମାଙ୍କଡ଼ ପଣ୍ଡିତ କହିଥିଲେ। ଆଉ ମୋ ମୃତ୍ୟୁ ପରେ ମୋ ଆତ୍ମା ମୋକ୍ଷ ଲାଭ କରିବ, ମୁଁ ଦେବଲୋକରେ ବାସ କରିବି ବୋଲି ମଧ୍ୟ କହିଥିଲେ। ତେଣୁ ମରିବାକୁ ମୋର ଟିକେ ବି ଡର ନାହିଁ। ହେଲେ ମଲା ପୂର୍ବରୁ ମୁଁ ତମ ଦ୍ୱାରା ଗୋଟିଏ ହିତ କାମ କରିଯିବି। ମୋ ଦ୍ୱାରା କି ହିତ କାମ କରିବୁ କହ? ନନା, ଏଇ ଆନନ୍ଦବନ ମଝିରେ ବଡ଼ ପୋଖରୀଟି ଅଛି। ସେଥିରେ ବହୁତ କଙ୍କଡ଼ା ରହୁଛନ୍ତି। କଙ୍କଡ଼ା ଗୁଡ଼ିକ ଏତେ ଦୁଷ୍ଟ, ଆମକୁ ପାଣି ଟୋପାଏ ପିଇବାକୁ ଦେଉନାହାନ୍ତି। ପାଣି ପିଇବାକୁ ଗଲା ମାନେ ଛପି ଛପି ଆସି ଗୋଡ଼କୁ କାମୁଡ଼ି ଧରନ୍ତି। ସେମାନଙ୍କ ଭୟରେ ଆମେ ପାଣି ମୁନ୍ଦେ ପିଇ ପାରୁନାହିଁ। ତୁମେ ଯଦି କୌଶଳ କରି ସେମାନଙ୍କୁ ମାରି ଖାଇଦିଅନ୍ତ, ତେବେ ନିରୀହ ପଶୁ ଗୁଡ଼ାକ ପାଣି ଟୋପେ ପିଇ ପାରନ୍ତେ। ବିଲୁଆ ଭାବିଲା, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଏ ଠେକୁଆକୁ ତ ମୁଁ ନିଶ୍ଚିତ ଖାଇବି। ଆଗ ପୋଖରୀକୁ ଦେଖେ। କଙ୍କଡ଼ାକୁ ଖାଇବା ସହିତ ସେ ପୋଖରୀକୁ ପାଣି ପିଇବାକୁ ଆସୁଥିବା ଅନ୍ୟ ଠେକୁଆକୁ ମଧ୍ୟ ଖାଇବି। ଠିକ୍ ଅଛି, ତୋ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ଚାଲ, ମୋତେ ପୋଖରୀଟିକୁ ଦେଖେଇ ଦେବୁ। ବିଲୁଆ ଆଉ ଠେକୁଆ ଦୁହେଁ ପୋଖରୀ ନିକଟକୁ ଗଲେ। ବିଲୁଆ ଦେଖିଲା ଯେ ପୋଖରୀରେ ବହୁତ ଗାତ ଅଛି। ଦୁଇ ଚାରିଟା କଙ୍କଡ଼ା ଗାତରୁ ବାହାରି ଖରା ପାଉଥିଲେ। ବିଲୁଆକୁ ଦେଖି ଗାତରେ ପଶିଗଲେ। ଠେକୁଆ ପୋଖରୀରେ ବସିଲା। ବିଲୁଆ ଗାତରେ ହାତ ପୁରାଇ କଙ୍କଡ଼ା ଟାଣି ଆଣି ମାରି ଖାଇଲା। ଠେକୁଆ ମନେ ମନେ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ଧଣ୍ଡ ସାପଟା ତା ହାତକୁ ଟାଣି ଧରନ୍ତାନି କି? ସତକୁ ସତ ବିଲୁଆ ଯେମିତି ଗୋଟିଏ ଗାତରୁ ତା ହାତଟିକୁ ବାହାର କରି ଟାଣିଛି, ବିରାଟ ଧଣ୍ଡ ସାପଟିଏ ହାତକୁ କାମୁଡ଼ି ଧରି ଆସିଲା। ସାପକୁ ଦେଖି ବିଲୁଆ ଅଣନିଶ୍ୱାସୀ ହୋଇ ଦୌଡ଼ିଲା। ଧଣ୍ଡ କି ଛାଡ଼େ, ଶେଷରେ ଧଣ୍ଡ ବିଲୁଆ ହାତଟିକୁ କାମୁଡ଼ି ରକ୍ତ ଜୁଡ଼ୁବୁଡ଼ୁ କରିଦେଲା। ଏହା ଦେଖି ଠେକୁଆ ଶାନ୍ତିରେ ନିଶ୍ୱାସ ମାରିଲା। ଆପଣମାନେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।